ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ତ ଆପଣମାନେ ଆଜି ଦିନରେ ସମସ୍ତେ ଖୁସିରେ ରୁହନ୍ତୁ। ଭଗବାନ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ଆଜି ଯେହେତୁ ଦିୱାଲି, ଆପଣ ବାଣ ଫଟେଇକି ପିଲା ଦିନର କିଛି ସ୍ମୃତି ଆଜି ଟିକେ ମନେ ପକାନ୍ତୁ। ତ ଆଉ କ'ଣ କହିବି, ଆଜି ଯେହେତୁ ସୋମବାର, ତ କିଛି ସ୍ପେଶାଲ୍ ଜିନିଷ କରିବା, ସାଧା ଉପରେ କିଛି ଖାଇବା ପାଇଁ କରିବା। ତ ଆସନ୍ତୁ ଆମେ ଦେଖିବା, ଆମ ଚିକୁ ଭାଇ ପଚାରିବା କ'ଣ ସେ ଆଜି ରୋଷେଇ କରୁଛନ୍ତି ଆମ ପାଇଁ। ଆପଣମାନେ ଦେଖୁଥିବେ, ଚିକୁ ଆଉ ଆମର ପରିବାକୁ ଆଉ ପନିରକୁ ପୁରା ଖଚଖଚ କରି, ଖୁଚଖୁଚ କରି ଗୁନଗୁନା କରିସାରିଲଣି। ଆମେ ଟିକେ ଭିଡ଼ିଓ ବନେଇବାରେ ବ୍ୟସ୍ତ ଥିଲୁ, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲୁ ଏଇଟା କେମିତି କଟା ହେଲା। ଚାଲନ୍ତୁ କରିବା ପନିର। ମତେ ଲାଗୁଛି ଏଠି ମାସକର ଦେଲେ ଗୋଟେ ଦିନ ସାରିଦେଲେ ଚିକୁ ବାବୁ। ଏବେ ଆମର ପନିର ଏଠି ଥୁଆ ହେଇଯାଇଛି। ଦେଖିଲେ ତ ଲୋକ ପକାଇ ଶଳା ମାଇଆ କୁକୁର ଆରା ନା କଣ ବୋଲି। ନାଇଁ, ତମେ ଗାଳି କଲ କଣ ପାଇଁ? ଏଇଟା ଟିକେ କାଟିଦବ ଏଡିଟର ଭାଇ, ଏଇଟା ଟିକେ କାଟିଦବ। ଟିକେ ଛଣା ହବ। ଏ ରୁମଟା ଟିକେ ଅପରିଷ୍କାର ଅଛି ଭାଇ, କିଛି ଖରାପ ହେବନି। ପନିର ଏବେ ଛଣା ହେବା ପାଇଁ ଆମର ତେଲ ଟିକେ ପଡ଼ିଯାଇଛି। ଏବେ ଆମର ମିଷ୍ଟର ଚିକୁ ରୋଷେଇଆ। ଏତେ ବଡ ଲେବୁଲ ନୁହଁ। ନାଇଁ, ଆଉ ଟିକେ ଲେବୁଲ ହଉ। ଚୁତିଆ ଚିକୁ ଟିକେ ଅନେଇଲ, ଜଷ୍ଟ ଟିକେ ଚାହାଣି ତମର। ଆମ ଦରକାର ନାହିଁ ଆମ ଚାହାଣି। ମାଙ୍କ ଚାହାଣି। ଆମ ଚାହାଣି ଟିକେ ମରିଯିବ। ଏବେ ଆମର ପନିର ଟିକେ ପଡ଼ିବ। ପନିର ଆମର ପଡ଼ିବା ସିଚୁଏସନ୍ ଉପରେ। ବାସ୍, ଗୋଟେ ପଡ଼ିଲା। ନାଇଁ, ତେଲଟା ଗରମ ହେଇନି। ଆମର କାହ୍ନା ଆମର ଆଳୁ ଧୋଇକି। ଆପଣମାନେ ଦେଖୁଥିବେ, ଆମେ ଯେଉଁ ପରିବା ଟିକେ କାଟିକି ରଖିଥିଲୁ, ସେଥିରୁ ବିନ୍ ଟିକେ ଆମେ ଛାଣି ଦେଇଛୁ। ଏବେ ଆମର କୋବି ଟିକେ ପଡ଼ିଲା, କୋବି ବି ଟିକେ ଛାଣିଦେବୁ। ଛାଣି ସାରିଲା ପରେ ଆମେ ଏବେ କ'ଣ ପକାଇବା? ଏଥିରେ କ୍ୟାପ୍ସିକମ୍ ଟିକେ ପକାଇଦେବୁ, ତାକୁ ବି ଟିକେ ଛାଣିଦେବୁ। ସବୁ ପରିବାକୁ ଟିକେ ଛଣା ହେଇକି ଆମର ଗୋଟେ ଜାଗାରେ ରଖାଯାଇଛି। ଏବେ ଆମର ଦେଖି, ଏବେ ଆମର ଏପଟେ ଭାତ ପାଇଁ ଆମେ ପାଣି ବସେଇ ଦେଇଥିଲୁ। ତା ପାଖରେ 12 ମସଲା 13 ପ୍ରକାର ପକାଇ ଦେଇଛୁ। ସେଇଟା ଆମର ଟିକେ ପାଣି ଫୁଟିଲା ପରେ ଆମେ ଏବେ ଟିକେ ଚାଉଳ ପକାଉଛୁ। ଚାଉଳ ପକାଇ ସାରିଲା ପରେ ଦେଖିଥିବେ ଆପଣମାନେ, ତା ଦେହରେ ଯେଉଁ ମସଲାର ପଡ଼ିଛି, ଆପଣଙ୍କୁ ନାଁ କହିଲେ ବୋଧେ ଦିନ ସରିଯିବ, ସେଥିପାଇଁ ମୁଁ ନାଁ କହୁନି। 12 ମସଲା 13 ପ୍ରକାର। ଆପଣମାନେ ଦେଖୁଥିବେ ଆମର ଚାଉଳ କେଉଁ କ୍ୱାଣ୍ଟିଟିରେ ପଡ଼ୁଛି। ଆପଣମାନେ ଭାବୁଥିବେ ମୁଁ ଏଠି କାହିଁ ପିଆଜ କାଟୁଛି? କାରଣ ମୁଁ କିଛି ବି କରିନି, ଶୋଇ ଶୋଇ ଉଠିଲି, ବାସ୍ ଭିଡ଼ିଓ ବନାଇବାରେ ବ୍ୟସ୍ତ ଥିଲି। କିଏ ପିଆଜ କାଟିଲେନି, ମୁଁ ଏଠି ଆସି ପିଆଜ କାଟୁଛି। ପିଆଜ ପୁରା କାଟି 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 ପୁରା ଗୁଣ୍ଡ କରିଦେଇଛି, ଆଉ କିଛି ନାହିଁ। ଏବେ ଆମକୁ ଚିକୁ ବାବୁ ଦେଇଥିଲେ କାଜୁ ଆଉ ପିସ୍ତା ଆଉ ତା ଦେହରେ କିଛି ବାଦାମ। ତାକୁ ଆମେ ପକେଇ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୁଡ଼ୁ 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 ଗୁଡ଼ୁ, ଗ୍ରାଇଣ୍ଡିଙ୍ଗ ପୁରା ପେଷ୍ଟ ହେଇଗଲା। ଆ ଦେହରେ ଟିକେ ପାଣି ପକାଇଦେବା, କାରଣ ଟିକେ ମୋଟାଳିଆ ହେଇଯାଇଛି। ପାଣି ଟିକେ ପଇଲା। ଏବେ ଆମେ ସିଆଡ଼େ ଭିଡ଼ିଓ ବନେଇଲା ସବୁ ଚିକୁ ବାବୁ ଆମର ଖାଡ଼ା ମସଲା ପକାଇ ସାରିଲୁଣି, ଯେହେତୁ ଲଙ୍କା ଆଉ ତେଜପତ୍ର। ଆମେ ସେପଟେ ଭିଡ଼ିଓ ବନେଇବା ବ୍ୟସ୍ତ, ଆମ ଚିକୁ ବାବୁ ଏବେ ଜିରା ପକାଇବାରେ ବ୍ୟସ୍ତ ବ୍ୟସ୍ତ। ପିଆଜ ତାଙ୍କ ସହାୟକ ପକାଉଛନ୍ତି। ପିଆଜ ନାଇଁ, ତାଙ୍କୁ ଦେଇଦେଲେ ବୋଧେ, ପକାଇଦେଲେ ସିଏ। ଏ ପିଆଜ ଆମର ଘଣ୍ଟା ଘଣ୍ଟି ଚାଲିଛି। ଏବେ ତାକୁ ଗୋଟେ ଘାଣ୍ଟି, ତା ଭଲସେ ଭଲସେ ପୁରା ଘାଣ୍ଟି, ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଲୁଣ ପକାଇ ସାରିଲା ପରେ ଆମେ କିଛି ରଖିଥିଲୁ ଧନିଆ ପତ୍ର, କଟା ହେଇଗଲା ଆମର। ଏବେ ଟମାଟୋ, ଏବେ ଆସୁଛି ଆମ ସବୁ ମସଲା, କିନ୍ତୁ ଲଙ୍କା ଗୁଣ୍ଡ, ଏଇଟା ଜିରା ଗୁଣ୍ଡ, ୟାପରେ ଆସିଲା ଧନିଆ ଗୁଣ୍ଡ, ୟା ପରେ ଆମର କିଛି ମତ ଅନୁସାରେ ଚିକେନ୍ ମସଲା, ପନିର ମସଲା ନାହିଁ, ଆମେ ଚିକେନ୍ ମସଲା ପକାଉଛୁ। ଏଇଟା ଟିକେ ଗରମ ମସଲା ପଇଲା। ଏବେ ଆମର କଟା ହେଇଥିଲା ଯେଉଁ ବିଲାତି, ଟମାଟୋ, ସେଇଟା ଆମେ ଟିକେ ପକାଇଦେବା। ତାପରେ ତାକୁ ଟିକେ ଧନିଆ ପତ୍ର ଦେଇ ତାକୁ ଟିକେ ଘାଣ୍ଟିଆ। ଏ ବାବୁଙ୍କର କିଛି କାମ ନାହିଁ। ଏ ବାବୁ ଆସୁଛନ୍ତି ଆମ ରୁମ୍ ଖାଲି ଗେମ୍ ଖେଳି ଖାଇବା ପାଇଁ। ଇଏ ତାଙ୍କ ସହାୟକ ଲୋକ, ସିଏ ବି ଗେମ୍, ମୋବାଇଲଟା ଚାର୍ଜ ସରିଯାଇଛି, ସେଥିପାଇଁ ବସୁଛନ୍ତି। କାନ ଏଠି କ'ଣ ଅନ୍ଧାରେ ଅନ୍ଧାରେ ଦେଖାହେଉଛି ବୋଧେ। ଇଏ କିଏ ମୁଁ ଜାଣିପାରୁନି। ଲାଇଟ୍ଟା ଲଗେଇଲେ, ଓହୋ, ଆମର କାହ୍ନା ବାବୁ ଏଠି ଶୋଇଛନ୍ତି। ତାଙ୍କ ପାଖରେ ଦିଲୁ ବାବୁ ଶୋଇଛନ୍ତି। ଚିତା ଚୈତନ୍ୟ ମାରିକି ଚୈତନ୍ୟ କାଟିଦେବେ। ଇଏ କାଟି କାଟି ତ ଆଜି ହାତଟା ବି କାଟି ଦେଇଛନ୍ତି। କ'ଣ କରୁଥିଲେ ମୁଁ ଜାଣିନି। ଏଠି ଆମର ସବୁ ପରିବା ପଡ଼ିଆରେ ବ୍ୟସ୍ତ ପକେଇ ଚାଲିଛନ୍ତି ଚିକୁ ବାବୁ। ଆମର ଚିକୁ ବାବୁ ପକେଇ ପକେଇ ତାକୁ ବି ପକେଇ ସାରିଲା ପରେ ଟିକେ ଭଲସେ ଟିକେ ଆମର ଚିକୁ ବାବୁ ତାକୁ ଘାଣ୍ଟିବେ। ଘାଣ୍ଟି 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 ତାକୁ ମିଶାଇବେ। ସେଠି ଟିକେ ଲେଟ୍ ହେଇଗଲା ବୋଲି ଚିକୁ ବାବୁ ଆମର କାହ୍ନା ବାବୁଙ୍କୁ ଖାଲି ଧୋଇ ଚାଲିଛନ୍ତି। କାହ୍ନାକୁ ପୁରା ଧୋଇକି ପୁରା ଛିଞ୍ଚତ୍ର କରିସାରିଲଣି। ଏଠି ଦାଦା ଆମର ଗେମ୍ ଖେଳିବାରେ ବ୍ୟସ୍ତ। ଏ ବାବୁ ତ ଯାଉନାହାନ୍ତି ଛାଡ଼ିକି, କାରଣ ଖାଇବା ବେଳେ ଗେମ୍ ବାହାନାରେ ଏଠି ପଡ଼ି କରିଛନ୍ତି, ଖାଲି ମାର ମାର ଧର ଧର। ସେଠୁ ଆମକୁ କିଛି ମିଳିବନି। ଆମେ ଚିକୁ ବାବୁଙ୍କୁ ଡାକି ଆଣିଲୁ, କାରଣ ଆମର ଏଠି ପନିରଟାକୁ ଆମେ ପାଣିଆ ପକାଇ ରଖିଥିଲୁ। ଆପଣମାନେ ତ କେବେ ବି ପାଣିଆ ପକାଉନଥିବେ। ଆମର ଏବେ ପନିରଟା ପଡ଼ିବ। ପନିର ଆମର ଚିକୁ ବାବୁ ପକାଉଛନ୍ତି। ଧୀରେ ଧୀରେ ତାକୁ ଘାଣ୍ଟିଲେ, ଘାଣ୍ଟିକି ପୁରା ଛିଞ୍ଚତ୍ର, ପୁଣି ତାକୁ ଛିଞ୍ଚତ୍ର କରି ତାପରେ ଘାଣ୍ଟି ଟିକେ ପାଣି ଦେଇ ଟିକେ ବସିଆ ହେବ। କାରଣ ଚିକୁ ଆମର ବୋଧେ ରାଗି ଯାଇଛନ୍ତି ନା କ'ଣ କେଜାଣି, ମୁଁ ତ ଜାଣିପାରୁନି। ତାଙ୍କ ମୁହଁରୁ ଜଣାପଡ଼ୁଛି ରୁଷିଲା ଭଳିଆ। ସେ ଗୋଟେ କ'ଣ କହୁଛନ୍ତି, ମୋତେ କିଛି ଶୁଭାଯାଉନି, କାରଣ ମୁଁ ମୋର ଭିଡ଼ିଓ ବନାଇବାରେ ବ୍ୟସ୍ତ ଅଛି। ତାଙ୍କ କଥା କିଏ ଶୁଣୁଛି? ଇଏ ଆମର ଭାଇ, ଭାଇ, କୋଉଟା ଭାଇ ଆମର ଏଇଟା? ଚାରୁ ମଗଜ, ପିସ୍ତା, କାଜୁ। ବାଦାମ, ରାଶି। ସବୁ ମିଶିକି ଗ୍ରାଇଣ୍ଡର କରାଇଛ କି ଭାଇ? ହଁ। ତ ରୋଷେଇଆଙ୍କର ଆମର ଝାଳ ବୋହି ପଇଲାଣି। ମୁଁ ଟିକେ ଝାଳ ପୋଛିବା ପାଇଁ ଚେଷ୍ଟା କରୁଛି। ଖାଇଲା ବେଳେ ପୋଛିବ। ମୋର ସ୍ନେହ ଅଛି, କିନ୍ତୁ ମୋ ଭାଇ ମନା କରୁଛି, କଣ କରିବି? ଏ ମୁଁ ଜାଣିଛି କେତେ ସ୍ନେହ। ଆମେ ଟିକେ କିଛି ନ କଲେ ଖରାପ ହେବ, ସେଥିପାଇଁ ଆମେ ଡାଲି ଟିକେ କାଢ଼ି ଧୋଇ ଦେଉଛୁ। କାରଣ ଚିକୁ ବାବୁଙ୍କୁ କହିଲେ ଆମର ଟିକେ ଅବଢ଼ା ଡାଲି ହେବ, ସେଥିପାଇଁ ଡାଲି ଟିକେ ଅଧିକ ନେଇ ଆସିଛୁ। କାରଣ ବହଳିଆ ଡାଲି ହେଲେ ଟିକେ ଖାଇବାକୁ ଭଲ ଲାଗିବ। ଆପଣମାନେ ତ ପାଣିଆ ଡାଲି ଖାଉଥିବେ, ଆପଣମାନେ କେବେ ବହଳିଆ ଡାଲି ଖାଉନାହାନ୍ତି। ସେଥିପାଇଁ ଆମେ ଡାଲି ଟିକେ ଧୋଇ ଦେଇକି ତା ଦେହରେ ଟିକେ ଲୁଣ ଆଉ ତା ଦେହରେ ଟିକେ ହଳଦୀ ପକାଇ ଦେଇ ଆଉ ଟିକେ ପାଣି ଯେତିକି ଆବଶ୍ୟକ ମାତ୍ରାରେ ସେତିକି ପକାଇ ଦେଇ ତା ଦେହରେ ତେଲ ପକାଇଦେବୁ। ତା ଦେହରେ 2ଟା ଟମାଟୋ ଛାଡ଼ିଦେଲୁ ଆଉ ତା ଦେହରେ ଟିକେ ଧନିଆ ପତ୍ର ପକାଇ ଦେଇକି ଆମେ ଡାଲିଟେ ବସେଇଦେଲୁ। ଏବେ ଆମ ଡାଲି ବସିଥିବା ଅବସ୍ଥାରେ ଆମର ପନିରଟି ହେଇଯାଇଛି। ସେଥିପାଇଁ ଆମେ ଯାଉଛୁ ବାଡ଼ିକୁ ଖାଇ ତ ପନିରଟା ବହୁତ ଭଲ ହେଇଛି। ଭାଇ ମୋର ରାନ୍ଧିଛନ୍ତି, ମୋ ମା, ଘରର ମା ଆମର। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ଆପଣମାନେ ଟିକେ ଆଁ କରନ୍ତୁ, ମୁଁ ଟିକେ ଖୁଆଇ ଦେବି। ବାସ୍। ପନିର କୁଦ କୁଦ ଖାଲି। ଆଉ ଯଦି ଖାଇଲେ ଟିକେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ବହୁତ ଟିକେ ବେଲଟା ବଜେଇ ଦିଅନ୍ତୁ। ଆଉ ସବସ୍କ୍ରାଇବ କରିବେ।